ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଆଜି ଗୋଟେ ସୁନ୍ଦର ଦିନ। ଦିନଟି କ'ଣ? ଏହାର ତିଥି ନଥାଏ। ସଂକ୍ରାନ୍ତି। କି ସଂକ୍ରାନ୍ତି ନା, ଏହାକୁ କେହି କେହି କୁହନ୍ତି ତୁଳା ସଂକ୍ରାନ୍ତି। ତୁଳା ମାସରେ ଠିକ୍ ଏହା ତୁଳା ସଂକ୍ରାନ୍ତି। ଆଉ କିଛି ମତରେ ଏହା ସପ୍ତମାସୀ ସଂକ୍ରାନ୍ତି। ଆଉ କିଛି ମତରେ ଏହା କାଠିକଣ୍ଟା ସଂକ୍ରାନ୍ତି। ଏହି ସଂକ୍ରାନ୍ତିକୁ କୁହାଯାଏ କାଠିକଣ୍ଟା ସଂକ୍ରାନ୍ତି। ଆଉ ଗୋଟିଏ ସୁନ୍ଦର କଥା, ସର୍ବଶ୍ରେଷ୍ଠ, ସର୍ବୋପରି ଯାହା ସର୍ବଜନ ପ୍ରଚଳିତ, ଗର୍ଭଣା ସଂକ୍ରାନ୍ତି। ଏହି ଦିନଟି ଗର୍ଭଣା ସଂକ୍ରାନ୍ତି ନାମରେ ସର୍ବଜନ ପରିଚିତ। ଗର୍ଭଣା, ୟାକୁ କୁହାଯାଏ କ'ଣ ନା ଗର୍ଭଣା ସଂକ୍ରାନ୍ତି। ଏହା କୃଷକମାନଙ୍କର ଏକ ଶ୍ରେଷ୍ଠ ପର୍ବ। ଏହି ସଂକ୍ରାନ୍ତି କେତେବେଳେ ଆଶ୍ୱିନ ମାସରେ ପଡ଼େ, କେତେବେଳେ କାର୍ତ୍ତିକ ମାସରେ ପଡ଼େ। ସଂକ୍ରାନ୍ତିର ଘର ନାହିଁ ଠିକ୍, କିନ୍ତୁ ଏହି ସଂକ୍ରାନ୍ତିରେ ବିଶେଷ କରି ଧାନ ଗଛମାନଙ୍କୁ ପୂଜା କରାଯାଏ। କାହିଁକି ନା ଧାନ ଗଛମାନେ ଗର୍ଭଣା ସଂକ୍ରାନ୍ତି ବେଳକୁ ଗର୍ଭ ଧରି ସାରିଥାନ୍ତି। ଧାନ କ୍ଷେତକୁ ପୂଜା କରୁଥିବାରୁ କୃଷକମାନେ ଏହିକୁ ଗର୍ଭଣା ସଂକ୍ରାନ୍ତି ନାମରେ ଏହି ଦିନଟିକୁ ଆଖ୍ୟାନ ଦେଇଛନ୍ତି। ସେଇଥିପାଇଁ ଆମର ଗୋଟିଏ ଲୋକ କଥା ଅଛି, ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣ ଟୁଣ। ଆଉ ଗୋଟିଏ କଥା, ସପ୍ତମାସୀ ସଂକ୍ରାନ୍ତି। ସପ୍ତମାସୀ ସଂକ୍ରାନ୍ତି କାହିଁକି କହନ୍ତି ନା, ଏଇ ଦିନକୁ ମେଷ ସଂକ୍ରାନ୍ତି ଠାରୁ ଗର୍ଭଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହା 7 ମାସର ଅବଧି। ଏହା 7 ମାସରେ ଗର୍ଭ ଧରିଥିବାରୁ ଗ୍ରାମାଞ୍ଚଳ ମାନଙ୍କରେ ବା ଆମ ଉତ୍କଳୀୟ ପରମ୍ପରାରେ 7 ମାସି ଭାର ନେଇଗଲା ଭଳି ଝିଅଟିଏ ବିଦାୟ ହେଲେ ବୋହୂ ଘରକୁ ଯେମିତି 7 ମାସି ଭାର ଦିଆଯାଏ ସ୍ୱାଦ ପାଇଁ, ଠିକ୍ ସେଇଭଳି ଏ ଭାର ସଦୃଶ ବିଲମାନଙ୍କୁ ନେଇ ବା କ୍ଷେତରେ କୃଷକ ନିଜେ ମାଙ୍କୁ ପୂଜା କରିଥାଏ। ତେଣୁ ଏହା ଗର୍ଭଣା ସଂକ୍ରାନ୍ତି। ଆଉ ଗୋଟିଏ ଦର୍ଶନ କ'ଣ ଆସେ କୃଷକମାନଙ୍କର, ବିଶେଷ କରି ଏହାକୁ ପଶ୍ଚିମ ଓଡ଼ିଶାରେ ମଧ୍ୟ କୁହନ୍ତି କାଠିକଣ୍ଟା ସଂକ୍ରାନ୍ତି। ଗର୍ଭଣା ଗଛର ଡାଳଟିଏ ନେଇ ସେଠାରେ ମଧ୍ୟ ପୋତି ଦିଆଯାଏ। ପୋତି ତାହାକୁ ପୂଜା କରୁଥିବାରୁ ଏହାଙ୍କ ନାମ ହେଉଛନ୍ତି କାଠିକଣ୍ଟା ସଂକ୍ରାନ୍ତି। ସେ ଯାହା ମଧ୍ୟ ହେଉ, ଏ ଗର୍ଭଣା ସଂକ୍ରାନ୍ତି ଯଦିଓ ଅନ୍ୟ ସଂକ୍ରାନ୍ତିମାନଙ୍କୁ ଆମର ଉତ୍କଳୀୟମାନେ ବିଶେଷ ଚାରୋଟି ମହା ବଡ଼ ସଂକ୍ରାନ୍ତି କ୍ରମାନ୍ୱୟ ହିସାବରେ ପଣା, ଦକ୍ଷିଣା, ଗର୍ଭଣା, ମକର। କାରଣ ୟା ପର ସଂକ୍ରାନ୍ତି ଯାହା ମାଘ ମାସରେ ମକର ସଂକ୍ରାନ୍ତି, ମକର ମେଳା, ତାପରେ ପଣା। ପଣା କାହିଁକି ନା ବୈଶାଖ ମହାବୀରଙ୍କ ଜୟନ୍ତୀ, ନୂତନ ଅଙ୍କ ଯେଉଁ ଆରମ୍ଭ ଆମର ନୂଆ ବର୍ଷ, ତେଣୁକରି ପଣା ଠାରୁ ଆରମ୍ଭ। ତେଣୁ ଏହା ଏଇ ତିନି ଚାରୋଟି ସଂକ୍ରାନ୍ତିଙ୍କ ମଧ୍ୟରୁ ଏଇ ଗର୍ଭଣା ସଂକ୍ରାନ୍ତି ଏକ ଅନ୍ୟତମ ସଂକ୍ରାନ୍ତି। ଏହା କୃଷକମାନଙ୍କର ଏକ ଶ୍ରେଷ୍ଠ ପର୍ବ। ଆଉ ଶ୍ରୀମନ୍ଦିର ଅନୁସାରେ ଏହି ଦିନରେ ଶ୍ରୀମନ୍ଦିରରେ ଏକ ନୀତି ମଧ୍ୟ, ମହାପ୍ରଭୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇସାରିବା ପରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏକ ଓରିଆ ବା ଏକ ଓଳି ଅନ୍ନ, ଶଙ୍ଖୁଡ଼ି ଭୋଗ ଯା ଖେଚୁଡ଼ି, ତାହା ଚତୁଃପାର୍ଶ୍ୱରେ ବଳି ଦିଆଯାଏ। ଏ ହେଉଛି ଗର୍ଭଣା ସଂକ୍ରାନ୍ତିର ଏକ ସର୍ବଶ୍ରେଷ୍ଠ କଥା। ଏହା କୃଷକର ଏକ ଆନନ୍ଦଦାୟକ ପର୍ବ ଏବଂ କୃଷକମାନେ ଏଠି ଶଙ୍କର ଭଗବାନଙ୍କୁ ଅନ୍ୟମାନେ ପ୍ରତ୍ୟେକ ଘରେ ସଂକ୍ରାନ୍ତି ପର୍ବ, ଶଙ୍କର ଏବଂ ଆମର ସୂର୍ଯ୍ୟଙ୍କ ସଂକ୍ରମଣରୁ ସଂକ୍ରାନ୍ତି ଓ ଏ ଶଙ୍କର ଭଗବାନଙ୍କର ପୂଜା। କିନ୍ତୁ ଏଥିରେ ଏକ ଆକର୍ଷଣୀୟ କଥା ଥାଏ, ମହାଲକ୍ଷ୍ମୀଙ୍କୁ ପୂଜା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଲରେ ବା କ୍ଷେତରେ ଗର୍ଭଣା ସଂକ୍ରାନ୍ତି ଧାନ ଗଛ ଗର୍ଭକୁ, ଯୋଉ ଗର୍ଭକୁ ଦେଖିକି ଯଶୋଦାଙ୍କ ଦେବକୀଙ୍କ ଗର୍ଭକୁ ଦେବତାମାନେ ପୂଜା କରିବା ଏବଂ ଦେବହୂତିଙ୍କ ଗର୍ଭକୁ ପୂଜା କରିବା, ଅଦିତିଙ୍କ ଗର୍ଭକୁ, ବାମନଙ୍କ ଜନ୍ମରେ ଅଦିତିଙ୍କ ଗର୍ଭକୁ ପୂଜା କରିବା ଅର୍ଥାତ୍